ବୃକ୍ଷ ମାଟିକୁ ଫଳ ଫୁଲ କରେ ଅର୍ପଣ, ମୁଁ କହିଲି ମୋର କାବ୍ୟିକତାରେ। ବୃକ୍ଷ ମାଟିକୁ ଫଳ ଫୁଲ କରେ ଅର୍ପଣ, ମୁଁ କହିଲି ମୋର କାବ୍ୟିକତାରେ। ଫଳ ଫୁଲ ମାଟି ପରେ ପଡ଼ିବା ମାଧ୍ୟାକର୍ଷଣ, ତମେ କହିଲ ତମ ଦାର୍ଶନିକତାରେ। ଏକା କଥା। ଅର୍ପଣ ହେଉ ଅବା ମାଧ୍ୟାକର୍ଷଣ, ଅର୍ପଣ ହେଉ ଅବା ମାଧ୍ୟାକର୍ଷଣ, ସବୁ ସେଇ ନିଶେଷ ହେବାର ପ୍ରକ୍ରିୟା ସମର୍ପଣ, ସବୁ ସେଇ ନିଶେଷ ହେବାର ପ୍ରକ୍ରିୟା ସମର୍ପଣ। ମୁଁ କହିଲି ଯାଉଛି, ତମେ କହିଲ ଯା। ମୁଁ ଚାହୁଁଥିଲି ଶୁଣିବାକୁ, ତମେ କହିବ ନା। ମୁଁ ଚାହୁଁଥିଲି ଶୁଣିବାକୁ, ତମେ କହିବ ନା। ବୋଧେ ତମେ ଚାହୁଁଥିଲ ମୋ ଚାଲିଯିବାଟା, ବୋଧେ ତମେ ଚାହୁଁଥିଲ ମୋ ଚାଲିଯିବାଟା, ମୁଁ କିନ୍ତୁ ଚାହୁଁନଥିଲି ସେଟା, ମୁଁ କିନ୍ତୁ ଚାହୁଁନଥିଲି ସେଟା। ତମେ ତମ ଅହଙ୍କାରର ନିର୍ଦ୍ଦେଶ ମାନିଲ, ମୁଁ ମୋର ସ୍ୱାଭିମାନ। ତମେ ତମ ଅହଙ୍କାରର ନିର୍ଦ୍ଦେଶ ମାନି